ବର୍ଷେ ନୁହେଁ 2 ବର୍ଷ ନୁହେଁ ଆଜି 12 ବର୍ଷ ହେଲା ଖୁଦ ଅନ୍ନ ଖାଇ ଘୋଡ଼ା ଶାଳରେ ଅନେକ ଦୁଃଖରେ କାଳାତି ପାତ କରୁଛି ଦେଖିଲା ଦିଟା ପୁଅ କାନ୍ଦୁଛନ୍ତି ଆନନ୍ଦ ଆନନ୍ଦିତ ରାଜଚକ୍ରବର୍ତ୍ତୀ ଚିହ୍ନ ପରେ ତୁମ କ୍ରନ୍ଦନରେ ମୋ ହୃଦୟ ବିଦାରିତ ହେଉଛି ମୋ ପୁତ୍ର ପ୍ରସବିନୀ ପରପୁଅ କାନ୍ଦିଲେ ମୋ ହୃଦୟ ଧୈର୍ଯ୍ୟ ଧରି ପାରେ ନା ସତ କହରେ ଧନ ତୁମେ କାନ୍ଦୁଛ ଦେଖ ମା ଆମେ ହଉଛି ଫକୀର ପୁଅ ଆସିଲୁ ରାଜା ମନ୍ଦିରକୁ ଭିକ୍ଷା ପାଇଁ ରାଜାମାତା ଆମ ଖୁସି ଭିକ୍ଷା ଦେଲେ ପରିଚୟ ପଚାରିଲେ ପରିଚୟ କହିବାରୁ ଆମେ ଖଣ୍ଡା ଧରି ହାଣିବାକୁ ଆସିଥିଲେ କେଉଁ ପରିଚୟ ଦେଲେ ଧନ ନା ମା ସେ ପରିଚୟ କହିବୁ ମୁଁ ଦୁଷ୍ଟାମୀ ନାରୀ ନୁହଁ ତମେ ବି ପାରିବ ଆମକୁ ମୁଁ ଦୁଷ୍ଟାମୀ ନାରୀ ନୁହଁ ରେ ଧନ ମା ପୁରେ ମା ପଡୁଛନ୍ତି ସେ ଦୁଃଖିନୀ ଆମରି ମା ସୁଶୀଲା ପିତା ଆମର ସନାତନ ମାଣିକ୍ୟ ରାଜ୍ୟ ଆମର ଜନ୍ମ ତୁମରି ମା ସୁଶୀଲା ସତରେ କଣ ମୋର ହଜିଲା ଧନ ହରି ଅର୍ଜୁନ ଏ ଅଭାଗିନୀ ସୁଶୀଲା ଗର୍ଭର ଜନ୍ମ ମୁଁ ଯଦି ତୁମ ମା ବୋଲି କହିବି অলক্ষণী চম্পাবতী পুরী ভগবানଙ୍କୁ বিনাশ କରି ମୋ ନିକଟ ରହିବି ଭଗବାନ କେତେ ଦିନ ପରେ ମୋ ପୁଅମାନଙ୍କୁ ମୋ କୋଳକୁ ଦେବୁ ଠାକୁର ଏତେ ଦିନ ପାଇଛି ହୃଦୟ